ଆଇ କ'ଣ କଙ୍କଡ଼ା କାଲି ଖାଇଥିଲ ଭଲ ସେ ପେଟ ଦଉନ ଗୋଡ଼ କ'ଣ ଦଉଛ ପେଟ ଆଉ ନାହିଁ କେଇଟା କଙ୍କଡ଼ା ଖାଇଛ ତିନିଟା ଖାଇଦେଛ ସକାଳେ ଦିଟା ଗୋଟେ ସେ ଗୋଡ଼ର ଟିକେ ମାଂସ ବାହାର କରିକି ଦେଲି କାମୁଡ଼ି କେତେବେଳେ ସନ୍ଧ୍ୟାବେଳେ ତମେ ଗଲାବେଳେ ଶୋଇ ପଡ଼ିଥିଲା ଭାତ ହଉଥିଲା ଭାତ ଡାଲି ଦେଇ ଦଉନ ଖାଇବି ଡାଳିମ୍ବ ଖା ସେଉ ଖା ନା ଭାତ ଡାଲି ଦିଅ ଖାଇ ସେ ଭାତ କଙ୍କଡ଼ା ତରକାରୀ ଦେଲି ତ କହୁଛି ସେ ଗୋଡ଼ ଟିକେ ଦେଲେ ତାର ମଝିଟା ସେମିତି ତୁ କାଲି ମୁତିବାକୁ ପାଇଛୁ ନା ତୁ ଖାଲି ମୁତୁଛୁ ତୁ ଘଟ ତୁ କଡ଼ରେ ଶୋଇବୁ ଏଥର କହୁଛୁ କି ମୁତୁଛୁ କାହିଁ ତାଜା ଉପରେ ଶୋଇବ ଦିଦି ଛାଡ଼ି ପଳେଇ ଆସିବ ତୁ ଏଥର ଏଇଠି ଶୋଇବୁ ଏଇ କଡ଼ରେ ତୋ ପାଇଁ ଗୋଟେ ଛୋଟ ରବର ଗୋଟେ ପକେଇଦେବି ତୁ କଡ଼ରେ ସେଇଠି ଶୋଇବ ଶିଶି କରିବ ଖଟ ଘରେ ସିଏ ତା ତକିଆରେ ଶୋଉଛି କିଛି ଫୋନ୍ ମାରି ସିଏ ତାର କାହାକୁ ଶୁଆଇଦେବାନି ତାଜା ଉପରେ ସବୁ ଶୁଅନ୍ତି ଛାଡ଼ି ପଳେଇ ଆସିବ କାହିଁ ସେଇଠି ଭଲ କୋଉଠି ହଉଛି ଥାକ ହେଇଛି ଚଢିକି ପଳେଇବି ଦେଖୁଛୁ କଣ ଲାଇନଟା ପ୍ରଭୁ ଆସିଲା କେତେ କାମ